ତାଳ ଗଛରେ ବାଇ ଚଢ଼େଇ ବାଇଥିଲା। ଟଙ୍କା ସୁନା ରୂପା ପୁଳାଇ ରଖିଲା। ବାତ୍ୟା ପବନ ହେଲା ତାର ଗଳି ପଇଲା। ରାଜା ସେବାଟେ ଯାଉଥିଲେ ବୁଲିବା ପାଇଁ, ଦେଖିଲା ବେଳକୁ ଟଙ୍କା ସୁନା ରୂପା ପଡ଼ିଛି। ଆଣିକି ଘର ଦୁଆର ମହଲ କରିଦେଲେ। ବାଇ ଚଢ଼େଇ ସବୁଦିନ ରାଜା ଗଲାବେଳେ କହିବ, ରାଜା ମୋ ଧନ ନେଇ ଘର କରିଛୁ, ରାଜା ମୋ ଧନ ନେଇ ଘର କରିଛୁ। ସେ କହିଲା, ବାଇ ଚଢ଼େଇଟା ସବୁବେଳେ କ'ଣ ମୋତେ ଦେଖିକି ଏମିତି କହୁଛି? ସବୁ ତାଙ୍କ ଲୋକଙ୍କୁ ପଠେଇକି ଚଢ଼େଇକି ଧରି ଆଣି ଦିଅ, ମୁଁ ତାକୁ ଖାଇବି, ତରକାରୀ କରିକି ଦିଅ। ସେ ଖାଇଦେଲା। ସେଇଠୁ ତା ପରଦିନ ଗଲା ବେଳକୁ ରାଜା ଝାଡ଼ା ବସିଲା ବେଳକୁ ଚଢ଼େଇ ଉଡ଼ିଯାଏ। ସେଇଠୁ କହିଲା, ଲୋକ କହିଲା ପୁଣି ସେ ଚଢ଼େଇଟା ସେମିତି କହୁଛି, ଆଜି ତାକୁ ଖାଇବି। ଲୋକକୁ ଜଗେଇଲା ଗାଣ୍ଡିଆଡ଼େ, ମୁଁ ଝାଡ଼ା ବଉଛି, ମୋ ପଛପଟେ ଜଗିକି ବସିଥାଅ। ତାପରେ କ'ଣ କଲେ, ଯେଉଁ ରାଜା ଝାଡ଼ା ବସିଲା ବେଳକୁ ଚଢ଼େଇ ଫରକିନେ ଉଡ଼ିଗଲା। ରାଜା ଗାଣ୍ଡିକି ଲୋକମାନେ ଚୋଟକରେ ହାଣିଦେଲେ। ରାଜା ମରିଗଲେ।